ଅସହାୟ ବିଧବା ମହିଳା ମୁଣ୍ଡେଇଛି ପାଞ୍ଚଟି ସନ୍ତାନର ବୋଝ, ନା ମିଳୁଛି ବିଧବା ଭତ୍ତା, ନା ଅଛି ଆବାସ ଯୋଜନାରେ ଘର। ନିର୍ବାଚନ ଆସିଲେ ନେତାଇ ଦିଅନ୍ତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ଭୋଟରଙ୍କ ହାତ ଗୋଡ଼ ଧରି ଭୋଟଟେ ପ୍ରାର୍ଥନା କରନ୍ତି, ସବୁବେଳେ ତାଙ୍କ ସେବାରେ ନିୟୋଜିତ ରହିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ନିର୍ବାଚନ ପରେ ଭୁଲିଯାଆନ୍ତି ସବୁକିଛି, ତାଙ୍କ ପାଇଁ କାମ କରିବା ତ ଦୂରର କଥା, ପାଞ୍ଚ ବର୍ଷ କାଳ ତାଙ୍କର ଦେଖା ବି ମିଳେନି। ଅସହାୟ ମଣିଷ ଅସହାୟ ହୋଇ ପଡ଼ି ରହେ, ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗ୍ରାମରେ। ବଡ଼ନି ଗ୍ରାମର ଜଣେ ବିଧବା ମହିଳା, ତାଙ୍କ ନାମ ହେଉଛି ରାଇମତୀ ଚାନି। ରାଇମତୀର ନିଜର ପାଞ୍ଚଟି ସନ୍ତାନଙ୍କ ସହ ବଡ଼ ଦୁଃଖରେ ଦିନ କାଟୁଛନ୍ତି। ଦୁଇ ବର୍ଷ ତଳେ ତାଙ୍କ ସ୍ୱାମୀ ଜଗନ୍ନାଥ ଜାନି ତାଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ରାଇମତୀର ପାଞ୍ଚଟି ଛୁଆଙ୍କ ଦାୟିତ୍ୱର ବୋଝ ତାଙ୍କ ମୁଣ୍ଡ ଉପରେ ମୁଣ୍ଡେଇ ଦେଇ ଚାଲିଗଲା ଜଗନ୍ନାଥ। ରାଇମତୀ ବିଧବା ଭତ୍ତାଟେ ପାଇଁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ଓ ପିଓଙ୍କୁ ମଧ୍ୟ ବାରମ୍ବାର ଗୁହାରୀ କରିଥିଲେ ମଧ୍ୟ କେହି ତାଙ୍କର ଗୁହାରୀ ଶୁଣୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ଏହା କାଗଜ କଲମରେ ସୀମିତ। ହେଲେ ଏହି ଯୋଜନା ସବୁ ପ୍ରଶାସନିକ ଅଧିକାରୀମାନଙ୍କ ତେଲିଆ ମୁଣ୍ଡରେ ତେଲ ନୀତି ଯୋଗୁଁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀମାନେ। ରାଇମତୀଙ୍କ କହିବା ଅନୁସାରେ ତାଙ୍କୁ ଯଦି ସରକାରୀ ଯୋଜନାରୁ ଘରଟିଏ ଓ ବିଧବା ଭତ୍ତା ମିଳନ୍ତା, ତେବେ ତାଙ୍କୁ ପାଞ୍ଚ କୁଟୁମ୍ବ ପାଳିବା ଟିକେ ସହଜ ହୋଇପାରନ୍ତା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଦୁଃଖିନୀ ରାଇମତୀଙ୍କର ଦୁଃଖ ବୁଝୁଛନ୍ତି। ମୋର ସ୍ୱାମୀ ମରିକାରି 3 ବର୍ଷ ହେଲା, ମୋତେ ପତା ନାହିଁ କିଛି ନାହିଁ, କରିଦେବି ବୋଲି ବୋଲି କେ କରିଦେଲାର ନାହିଁ। ମୋର 5ଟା ପିଆଜ ଫୁଲା ଚିଆ ଅଛି, ମୁଇଁ ସେମିତି କରି ଚଳିବି କେମିତି ବୋଲି ମୋତେ ପତା ଯେ କରିଦେଲାର ନାହିଁ। ଏ ମେମ୍ବରକୁ କହିଥିଲ ଏ ବିଷୟ ନେଇକରି? ନାଇଁ କହିଥିଲି, କରିଦେଲାର ନାହିଁ। କ'ଣ କହିଲା ମେମ୍ବର? କରିବି ବୋଲିକରି କହିଲା ଯେ କଲା ନାହିଁ। ସରପଞ୍ଚକୁ କହିଥିଲ? ସରପଞ୍ଚକୁ ବି କହିଥିଲି। ସରପଞ୍ଚ କ'ଣ କହିଲା? ଦେଖବା ବୋଲିକରି କହିଲା, କରିଲା ନାହିଁ ସେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।